ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା ଏ ଜଗତର ସୃଷ୍ଟିକର୍ତ୍ତା ପରମ ଲୀଳାମୟ ସ୍ୱୟଂ ଜଗନ୍ନାଥଙ୍କ ବିଷୟରେ, ଯେ ଜଗନ୍ନାଥ କାହିଁକି ଶ୍ରେଷ୍ଠ ଦାନୀ, ତାଙ୍କୁ କାହିଁକି ଆମେ କଳିଯୁଗରେ ସର୍ବଶ୍ରେଷ୍ଠ ଦାନୀ ବୋଲି କହିବା, ସେହି ବିଷୟରେ ଆଲୋଚନା କରିବା। ଯେ ଜଗନ୍ନାଥ କରେ ଆସିଥାନ୍ତି, କରେ ଦେଇଥାନ୍ତି ଏବଂ କରେ ନେଇଥାନ୍ତି, କିପରି ନା କରେ ସେ ଆସିଥାନ୍ତି, ତା ଅର୍ଥ ସେ ଯେହେତୁ ଦାରୁ ବ୍ରହ୍ମ କାଠରେ ଆସିଥାନ୍ତି, କାଠରେ ଆବିର୍ଭାବ ହୋଇଥାନ୍ତି, କ ଅର୍ଥ କାଠ, କାଠରେ ଆବିର୍ଭାବ ହୋଇଥାନ୍ତି। ଦାରୁ ଦିଅ ବୋଲି ତାଙ୍କୁ ଆପଣମାନେ କଳିଯୁଗରେ ହିଁ ଦେଖୁଥିବେ, ତେଣୁ ସେ ନିଜ ଇଚ୍ଛାରେ ସେ ନିଜେ ହିଁ ତିଆରି ହୋଇଛନ୍ତି, ଅଧାଗଡ଼ା ହୋଇ, ତେଣୁ ସେ କାଠରେ ହିଁ ଆସିଥାନ୍ତି ଏବଂ କରେ ଦେଇଥାନ୍ତି। କାଠ କେଉଁଠି ସୃଷ୍ଟି ନା ବୃକ୍ଷରୁ ସୃଷ୍ଟି, ସେହି ବୃକ୍ଷ କ'ଣ ଦେଇଥାଏ ନା ଏ ଜୀବଜଗତ ବଞ୍ଚି ରହିବା ପାଇଁ, ଏ ଜୀବମାନେ ବଞ୍ଚି ରହିବା ପାଇଁ ବୃକ୍ଷ ଦେଇଥାଏ ଅମ୍ଳଜାନ। ତେଣୁ ବିନା ଅମ୍ଳଜାନରେ ହିଁ ଜୀବରୁ ଶବ ପାଲଟିଯାଏ, ତେଣୁ ଜୀବାତ୍ମାରୁ ସେ ବ୍ୟକ୍ତି ପ୍ରେତାତ୍ମା ପାଲଟିଯାଏ। ତେଣୁ ବିନା ଅମ୍ଳଜାନରେ ଜୀବ କେବେ ବଞ୍ଚି ରହିବେ ନାହିଁ, ତେଣୁ ସେ ଜୀବନ ଦେଇଥାନ୍ତି, ତେଣୁ ସେ ସର୍ବଶ୍ରେଷ୍ଠ ଦାନୀ ଅଟନ୍ତି, କାରଣ ଜଗନ୍ନାଥ ଜୀବନଦାତା ଅଟନ୍ତି। ତେଣୁ କରେ ସେ ଆସିଲେ, କରେ ସେ ଦେଲେ ଏବଂ କ'ଣ କରେ ସେ ନେଲେ। ତେଣୁ ମୁଁ କହିଥିଲି ଯେ ସ୍ୱୟଂ ଜଗନ୍ନାଥଙ୍କୁ ଶ୍ରେଷ୍ଠ ଦାନୀ ବୋଲି କହିବା, କାରଣ ସେ କରେ ଆସିଥାନ୍ତି, କରେ ଦେଇଥାନ୍ତି ଏବଂ କରେ ନେଇଥାନ୍ତି। ତେଣୁ କ'ଣ କରେ ସେ ନେଲେ, ଅର୍ଥ ସେ କାଠ ଦ୍ୱାରା ନେଲେ। ଭଲ ଭାବରେ ଜାଣିଥିବେ, ଯେତେବେଳେ ବ୍ୟକ୍ତିଟିଏ ପରମାତ୍ମାଙ୍କ ଦ୍ୱାରା ଏ ସଂସାର ଛାଡ଼ି ଯାଇଥାଏ, କିପରି ପରମାତ୍ମାଙ୍କ ଦ୍ୱାରା ସଂସାର ଛାଡ଼ି ଯାଇଥାଏ ନା ଯେଉଁ ଅମ୍ଳଜାନ ଦ୍ୱାରା ବ୍ୟକ୍ତି ବଞ୍ଚିଥାଏ, ସେ ଅମ୍ଳଜାନକୁ ପରମାତ୍ମା ନିଜ ଇଚ୍ଛାରେ ହିଁ ବନ୍ଦ କରିଦେଇଥାନ୍ତି ସେହି ବ୍ୟକ୍ତିଟି ପାଇଁ, ତେଣୁ ସେ ଜୀବରୁ ଶବ ହୋଇଯାଇଥାଏ, ତା'ର ଆତ୍ମା ଚାଲିଯାଇଥାଏ ପରମାତ୍ମାଙ୍କ ପାଖକୁ, ତେଣୁ ତା ଶରୀରର ମୂଲ୍ୟ କିଛି ରହେନି। ତେଣୁ ସେହି ଶବ ରୂପକର ଯେଉଁ ଲୀନ ହୋଇଥାଏ, ତେଣୁ ସେହି ଶବ କ'ଣ ହୋଇଥାଏ ନା କାଠ ଦ୍ୱାରା ହିଁ ଲୀନ ହୋଇଥାଏ, କାଠ ଦ୍ୱାରା ହିଁ ଯାଇଥାଏ। ତେଣୁ କଥାରେ ଅଛି, ଛଅ ଖଣ୍ଡ କାଠରେ ହବ ସବାଡ଼ି। ତେଣୁ କରେ ପରମାତ୍ମା ଆସିଥାନ୍ତି, କରେ ଦେଇଥାନ୍ତି, କରେ ନେଇଥାନ୍ତି, ତା ଅର୍ଥ କାଠରେ ଆବିର୍ଭାବ ହୋଇଥାନ୍ତି। କାଠ ଦ୍ୱାରା ବ୍ୟକ୍ତି ଯେଉଁ ବୃକ୍ଷ, ଯେଉଁ କାଠରୁ ବୃକ୍ଷରୁ କାଠ ସୃଷ୍ଟି, ତେଣୁ ବୃକ୍ଷରୁ ଯେ ଅମ୍ଳଜାନ ପାଇ ଜୀବନ ପାଇଥାଏ ବ୍ୟକ୍ତି, ତାପରେ ସେହି ଅମ୍ଳଜାନ ବନ୍ଦ କରିଦେବା ଦ୍ୱାରା ସେହି କାଠ ଦ୍ୱାରା ତା'ର ଏ ଶରୀର ନଷ୍ଟ ହୋଇଥାଏ। ତେଣୁ ଜଗନ୍ନାଥଙ୍କୁ ଏ ଜଗତର ଶ୍ରେଷ୍ଠ ଦାନୀ ବୋଲି କହିବା। ହଁ, ପ୍ରଶ୍ନ ଉଠୁଛି, ଆଜିକାଲି କିଛି ସମାଜରେ ବ୍ୟକ୍ତିମାନେ, ଅଜ୍ଞାନ ବ୍ୟକ୍ତିମାନେ ପରମାତ୍ମାଙ୍କୁ ଅସମ୍ମାନ କରି ନିଜକୁ ଶ୍ରେଷ୍ଠ ଜ୍ଞାନୀ ବୋଲି ଚିନ୍ତା କରି, ନିଜକୁ ଶ୍ରେଷ୍ଠ ପଣ୍ଡିତ ବୋଲି ଚିନ୍ତା କରି ସେ କ'ଣ କରୁଛନ୍ତି, ନିରୀହ ସରଳ ଲୋକମାନଙ୍କୁ ମନୁଷ୍ୟଙ୍କ ନାମ ସହିତ ନାଥ ଶବ୍ଦ ଯୋଡ଼ି ଜୀବାତ୍ମା ବା ଗୁରୁ ସଦ୍ଗୁରୁ ବାବା ବା ପ୍ରେତାତ୍ମା ବା ମୃତ ଗୁରୁ ସଦ୍ଗୁରୁ ବାବାଙ୍କ ନାମ ସହିତ ନାଥ ଯୋଡ଼ି, ଓଂ ସ୍ୱୟଂ ଯାହାକି ପରମାତ୍ମାଙ୍କର ନାମ ଅଟେ, ସେ ଓଂ ଶବ୍ଦ ଯୋଡ଼ି ପରମାତ୍ମାଙ୍କୁ ଅସମ୍ମାନ କରୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଯେଉଁ ଗୁରୁ ସଦ୍ଗୁରୁ ବାବାମାନେ ସେ ପରମାତ୍ମାଙ୍କର ଶକ୍ତି ଦ୍ୱାରା ହିଁ ଏଠି ଚଳପ୍ରଚଳ କରୁଛନ୍ତି, ତାଙ୍କର ନିଜର କୌଣସି ଶକ୍ତି ନାହିଁ। ପରମାତ୍ମା ଯେତେବେଳେ ଚାହିଁବେ ସେ ଗୁରୁ ସଦ୍ଗୁରୁ ବାବାମାନଙ୍କୁ ନେଇଯିବେ, ତାଙ୍କର ଜୀବନ ପରମାତ୍ମାଙ୍କ ହାତରେ। ତେଣୁ ପରମାତ୍ମାଙ୍କୁ ଅସମ୍ମାନ କରିବା କୌଣସି ଦୃଷ୍ଟିରେ ବି ଠିକ୍ ନୁହେଁ, କାରଣ ପରମାତ୍ମା କଳିଯୁଗରେ ଆବିର୍ଭାବ ହୋଇଛନ୍ତି ସମସ୍ତ ଏ ଜଗତର ରକ୍ଷା କରିବା ପାଇଁ। ତେଣୁ ପରମାତ୍ମାଙ୍କୁ ଯଦି ଅସମ୍ମାନ କରାଯାଏ ତାହେଲେ ଜଗତ ରହିବ ନାହିଁ। ଯେପରି ପରମାତ୍ମାଙ୍କ ବିହୁନେ ଆତ୍ମା ରହେନି, ଖାଦ୍ୟ ବିହୁନେ ଶରୀର ରହେନି, ଠିକ୍ ସେପରି ଜଗନ୍ନାଥଙ୍କ ବିହୁନେ ଜଗତ ରହେନି। ତେଣୁ ଜାଣିଲେ
ଜଗନ୍ନାଥ ହେଉଛନ୍ତି ଜଗତର ଶ୍ରେଷ୍ଠ ଦାନୀ ଅଟନ୍ତି, ତାଙ୍କଠାରୁ ଦାନୀ ହେ ଜଗତରେ କୌଣସି ବ୍ୟକ୍ତି ନାହାନ୍ତି। ସେଥିପାଇଁ ସେ ତ ଯମ ଅର୍ଥ ଯମ, କିଏ ସେ ଯମ ଯେଉଁ ଆଜି ଯମ ନେଇଗଲା ବୋଲି କହୁଛନ୍ତି? ସେ ଯମ କେହି ନୁହନ୍ତି, କୌଣସି ବ୍ୟକ୍ତି ନୁହନ୍ତି। ଯ ଅର୍ଥ ଜନ୍ମ, ମ ଅର୍ଥ ମରଣ। ସେ ଯମ ରୂପକ ଶକ୍ତି ଦ୍ୱାରା ହିଁ ବ୍ୟକ୍ତିକି ପରିଚାଳନା କରିଥାନ୍ତି। ସେ ନିଜେ ସିନା ଚାଲନ୍ତି ନାହିଁ, ବ୍ୟକ୍ତିକି ଚଲାଇଥାନ୍ତି। ସେଥିପାଇଁ ତ ସେ ପରମାତ୍ମା ଅଟନ୍ତି, ପରମ ପୁରୁଷ ଅଟନ୍ତି, ପରମ ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁ ତାଙ୍କ ସହିତ ବ୍ୟକ୍ତିକୁ ଯୋଡ଼ି ତାଙ୍କ ନାମକୁ ଅସମ୍ମାନ କରିବା, ତାଙ୍କୁ ଅସମ୍ମାନ କରିବା, ଏ ଜଗତ ଦିନେ ଭାରି ପଡ଼ିବ। ତେଣୁ ଅଜ୍ଞାନମାନଙ୍କୁ ବୁଝାଇ ନିଜକୁ ନିଜେ ନିଜ ମନ ଭିତରେ ପ୍ରଶ୍ନ କରି ପରମାତ୍ମାଙ୍କୁ ସମ୍ମାନ ଦିଅନ୍ତୁ, ଏ ଜଗତ କିପରି ରକ୍ଷା ହେବ।